ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବାଲକୋନିରେ କୁଣ୍ଡରେ କେମିତି ଧନିଆ ବୁଣୁଛି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, 2 ଦିନ ରାତିରେ, 2 ରାତି ମୁଁ ଏମିତି ଟାଙ୍ଗିକି ରଖିଦେଇଥିନି କାକରରେ ସେ ଧନିଆକୁ, ପାଣିରେ ବତୁରେଇକି ଏମିତି ବାନ୍ଧିକି ରଖିଦେଇଥିଲି କପଡ଼ାରେ। ଦେଖନ୍ତୁ, ଧନିଆ ମୋର ପୁରା ଭିଜି ଯାଇଛି। ଆଉ ଅଳ୍ପ ଦିନ ଲାଗିବ ୟାକୁ। ପାଣିରେ ଭିଜେଇକି ରଖିଲା ମାନେ ଧନିଆ ଉଘେଇବା ପାଇଁ ଅଳ୍ପ ଦିନ ଲାଗିବ। ସେଥିପାଇଁ ଏମିତି କପଡ଼ାରେ ମୁଁ ବାନ୍ଧିକି ରଖିଦେଇଥିଲି। ତାପରେ ଏବେ କୁଣ୍ଡରେ ମୁଁ ପକେଇମି, ଯେଉଁଟା ଟିକେ ଫାଙ୍କା ଫାଙ୍କା ଥିବ କୁଣ୍ଡ, ତା ଦେହରେ ଏଇ ମଞ୍ଜି ବୁଣିଦେମି। ବୁଣି ସାରିଲା ପରେ ତାକୁ 8 ଦିନ ଖଣ୍ଡେ ଲାଗିବ। ଧନିଆ ମଞ୍ଜିଟା ଟିକେ ଗଛ ଉଠିବା ପାଇଁ ଟିକେ ଲେଟ୍ ହୁଏ। ଅନ୍ୟ ଶାଗ ମଞ୍ଜି ଅପେକ୍ଷା ଏଇଟା ଟିକେ ଲେଟ୍ ହୁଏ। ଦେଖନ୍ତୁ, ଏମିତି ବୁଣିଦେଲି। ଆପଣମାନେ ଯଦି ଧନିଆ କୁଣ୍ଡରେ କେବେ କରିବେ, ତାହେଲେ ଏମିତି ମଞ୍ଜି 2 ଦିନ ରାତିରେ ଇଏ କରିଦେବେ, ବତୁରେଇ ଦେବେ। ତାପରେ ଏମିତି କୁଣ୍ଡ ଯଦି ଫାଙ୍କା ଥିବ ଆପଣଙ୍କର ଟିକେ ସାଇଡ଼୍ରେ, ଆପଣ ବନେଇ ପାରିବେ।